Hey guys, welcome to my mini vlog. ସକାଳୁ ଉଠିକି ମୋର ପ୍ରଥମ କାମ ହେଲା ଡେଟକ୍ସ ପାଣି ବନେଇବା, କାରଣ ସକାଳୁ ମୁଁ ଡେଟକ୍ସ ପାଣି ପିଏ। ଆଉ ପାଣି ପିଇକି ମୁଁ ମୋର ବାହାରି ପଡ଼ିଲି ଫୁଲ ଆଣିବା ପାଇଁ। ମନ୍ଦାର ଫୁଲ ଗଛରେ ଗୋଟେ ବି ନାହିଁ। ସେ ଗୋଟିଏ ମନ୍ଦାର ଫୁଲ ପାଇଥିଲି, ସେ ପୁଣି ଅଙ୍କଲ ମୋତେ ମାଗିଲେ, ତାଙ୍କୁ ଦେଇଦେଲି। ଫୁଲ ନେଇକି ଆସିକି ମୁଁ ମୋର ରେଡ଼ି ହେଇଗଲି ମନ୍ଦିରକୁ ଯିବା ପାଇଁ, କାରଣ ବହୁତ ଦିନ ହେଲା ମନ୍ଦିର ଯାଇନଥିଲି। ତ ଭାବିଲି ଆଜି ଟିକେ ମନ୍ଦିର ଯିବି। ତ ମନ୍ଦିର ଯିବା ପାଇଁ ମୁଁ ମୋର ଟିକେ କ୍ରିମ୍ ପାଉଡ଼ର ଲଗାଉଛି। ମନ୍ଦିରରେ ପହଞ୍ଚି ମୁଁ ମୋର ହନୁମାନଙ୍କ ପାଇଁ ଗୋଟେ ଝଣ୍ଡା କିଣିଲି। ତାପରେ ମୁଁ ମୋର ଆସିଲି, ଶିବ ଠାକୁରଙ୍କୁ ପୂଜା କଲି ଆଉ ସମସ୍ତଙ୍କ ନାଁରେ ପାଣି ବି ଢାଳିଦେଲି। ଶିବ ଠାକୁରଙ୍କୁ ପାଣି ଅର୍ପଣ କରି ମୁଁ ମୋର ବାହାରି ପଡ଼ିଲି ହନୁମାନ ଭାଇଙ୍କୁ ପୂଜା କରିବା ପାଇଁ। ତାଙ୍କ ପାଇଁ ଝଣ୍ଡା ଆଣିଥିଲି, ତ ଝଣ୍ଡା ଲଗେଇଦେଲି। ପୂଜା ସାରିକି ମୁଁ ମୋର ଭଗବାନଙ୍କୁ ମୋ ସୁଖ ଦୁଃଖ ସବୁ କହିଲି। ଆଉ ସୁଖ ଦୁଃଖ କହିସାରିଲା ପରେ ମୁଁ ମୋର ବାହାରି ପଡ଼ିଲି ବାହାରକୁ। ଆଉ ଦେଖିଲି ଦୁଇ ଜଣ ଗରିବ ଲୋକ ବସିଛନ୍ତି, ତ ତାଙ୍କୁ କିଛି ମୁଁ ଦେଇପାରିଲିନି। ସେ ମୋତେ ପଇସା ମାଗୁଥିଲେ, କିନ୍ତୁ ବିସ୍କିଟ୍ ଦୁଇଟା ଦେଇକି ଆସିଲି। ଘରୁ ଆସିକି ଦେଖିଲି କାଲିଠୁ ମୁଁ ମୋର ଚିଆ ସିଡ଼୍ ଆଉ ବ୍ଲୁବେରୀ ବତୁରେଇଛି, ପୁରା ହୃଷ୍ଟପୃଷ୍ଟ ହେଇଛନ୍ତି ଖାଇବା ପାଇଁ। ଚିଆ ସିଡ଼୍ରେ ସାଙ୍ଗମାନଙ୍କୁ ପେଟ ପୁରୁଛି ଯେ, ସେଥିପାଇଁ ମୁଁ ମୋର ପାଣି ଗ୍ଲାସ୍ଟେ ପିଇଦେଲି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।